ଦେଖନ୍ତୁ ଯେଉଁ ପାଳଙ୍ଗ ଶାଗ ଦେଖେଇଥିଲି ଏ ଅଟା हेलो ଆଣିଛି भाई ଆ सामान ଦେହରେ नमस्कार ଜିରା जय ଟିକେ जगन्नाथ। ଆଉ ଅଦା ଟିକେ ସବୁ ପକେଇକି ଟିକେ କଞ୍ଚା ଲଙ୍କା ପାଣି କିଛି ଦରକାର ନାହିଁ ଆରି ଦ୍ୱାରା ଆକୁ ଦଳିକି ତାକୁ ପରଟା ବନାହେବ। ଯେଉଁ ପାଳଙ୍ଗ ଶାଗ ଅଟା ଦଳା ରେଡ଼ି ହେଇଗଲା। ଏବଂ ଯେଉଁ ପାଳଙ୍ଗ ଶାଗ ଅଟା ଦଳିଥିଲି ତାର ଏଠି ପରଟା ବନାଉଛି। ହ୍ୟାଲୋ ସାଙ୍ଗମାନେ, ପାଳଙ୍ଗ ପରଟା ଦେଖନ୍ତୁ ବନାନ୍ତୁ, ଯେଉଁ ପାଳଙ୍ଗ ଖାଆନ୍ତୁ, ପରଟା କମେଣ୍ଟ କରିକି ବନେଇଥିଲି ଲେଖନ୍ତୁ କେମିତି ଏଇଟା ଲାଗିଲା। ହେଲା। ରହୁଛି ଇଏ ଜୟ ଆମର ଜଗନ୍ନାଥ, ଏପଟେ ରାଧେ ବସିଗଲା କ'ଣ ରାଧେ। ଯେହେତୁ ମାସ ଲାଷ୍ଟ ଆଉ ମୋର ଫାଷ୍ଟ ଆମର ରେଡ଼ି ହେଇଗଲା ଗରମ ଗରମ ରହୁଛି ଜୟ ସେମିଆ ଜଗନ୍ନାଥ, ରାଧେ ରାଧେ। ଆଉ ଏପଟେ ପରଟା ଇଏ ବନା ହେଇଗଲା ଆମର ପାଳଙ୍ଗ ପରଟା। ଏତେ ରାତିରୁ ଉଠିକି ଆଉ କେତେ ବନେଇବ, ହାଲକା ଟିକେ ତେଲ ଦେଇଦେବେ କାହିଁକିନା ଇଏ ଦେହ ପ୍ରତି ସବୁଠୁ ଭଲ। ଏ ଆମର ରେଡ଼ି ହେଇଗଲା ପାଳଙ୍ଗ ପରଟା। ଏପଟେ ଆମର ରେଡ଼ି ହେଇଗଲା ସେମିଆ। ସାଙ୍ଗମାନେ ଆଉ ଗୋଟେ କଥା ଜାଣିଛନ୍ତି, ମାସ ଆମର ଜଣେ ସାର୍ ଅଛନ୍ତି ସଦାବେଳେ କହିବେ ମାସ ଲାଷ୍ଟ ମାସ ଫାଷ୍ଟ। ଯଦି ଭଲ ଖାଇବା ସେଇ ଦିନଟା ଖାଇଥିବ ନା ତମର ମାସ ସାରା ଭଲରେ ହିଁ ଯିବ। ମାନେ ମାସ ଫାଷ୍ଟ ମାସ ଲାଷ୍ଟ ଯିଏ ଟେଷ୍ଟି ଖାଇବା ଖାଇବ ମାସଟା ସାରା ତମର ଭଲରେ ସବୁ କାମ ହେଇଯିବ, ମାନେ ମନ ଖୁସିରେ। ସେଥିପାଇଁ ସଦାବେଳେ ଆଜି ଆମର ମାସ ଲାଷ୍ଟ ମାସ ଫାଷ୍ଟ, ସେଥିପାଇଁ ଆମର ଆଜି ସେମିଆ ବନାହେବ, ପାଳଙ୍ଗ ପରଟା ବନାହେବ। ଆଉ ଆମେ ତ ନର୍ମାଲ ଫୁଲକୋବି ତରକାରୀ ସମସ୍ତେ ଖାଆନ୍ତି, ବାଇଗଣ ଭଜା, ବିନ୍ସ ଆଳୁ ମୂଳା ଭଜା ହେବ। ପାଳଙ୍ଗ ପରଟାଟା ଆପଣଙ୍କୁ ଦେଖେଇବି।